Hello friends, welcome back to my channel। ତ ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯେଉଁଟା କାଙ୍କଡ଼ ବା କଣ୍ଟୋଲାରେ ତିଆରି କରିଛି। ଏମିତି ତ ଦେଖିବାକୁ ଗଲେ କାଙ୍କଡ଼ ସମସ୍ତଙ୍କର ପ୍ରିୟ ହୋଇନଥାଏ, କିନ୍ତୁ ଯଦି ଆପଣ ଏମିତି ଉପାୟରେ କାଙ୍କଡ଼ ଘରେ ବନେଇବେ ନା, ତ ଆପଣଙ୍କ ପରିବାରର ଲୋକ ଆପଣଙ୍କର ପୁରା ଦିୱାନା ହେଇଯିବେ। ତ ପ୍ରଥମେ ଦେଖନ୍ତୁ, ମୁଁ ଦେଶୀ କାଙ୍କଡ଼ ନେଇଛି, ଛୋଟ ଛୋଟ ଯେଉଁ କାଙ୍କଡ଼ ଆସେ। ତ ତାକୁ ଭଲ ଭାବରେ ଧୋଇଦେବା, କାହିଁକିନା ସେଥିରେ ପ୍ରାୟ ବହୁତ ମଇଳା ଲାଗିଥାଏ। ତାକୁ ଭଲ ଭାବରେ ଆମେ ସଫା କରି ଧୋଇ ନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ପରିଷ୍କାର କରିକି ତାକୁ ଧୋଇ ନେଇଛି। ତ ବର୍ତ୍ତମାନ ଆମେ କାଙ୍କଡ଼କୁ ଏଇଭଳି ଭାବରେ କାଟି ନେବା। ତ ତାକୁ ସରୁ ସରୁ କରି କାଟିଦେବା। ତ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ କାଙ୍କଡ଼କୁ ଆମେ ଫାଳେ, ମାନେ ଫାଳ କରିଦେଲା ପରେ ସେଇଠୁ ଜାଣିପାରିବେ କି କାଙ୍କଡ଼ଟା କଷି ଅଛି ନା ପାକଳ ହୋଇଯାଇଛି। ଯଦି ତା'ର ମଞ୍ଜି ଗୁଡ଼ିକ ରେଡ଼୍ ରେଡ଼୍ ହେଇଯାଇଥିବ, ତାହେଲେ ମଞ୍ଜିକୁ ଆପଣ ବାହାର କରିଦେଇପାରିବେ, ନହେଲେ ସେ କାଙ୍କଡ଼ଟାକୁ ନ ପକାଇ ତାକୁ ରଖିଦେଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସବୁ କାଙ୍କଡ଼ କାଟି ଦେଇଛି। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇ ବସାଇବା। ସେଥିରେ ପ୍ରଥମେ ଆମେ କ'ଣ କରିବା ନା, କିଛି କାଜୁ, ଯେଉଁଟାକି ବି ମୁଁ ଆଗରୁ ରୋଷ୍ଟ କରି ରଖିଦେଇଥିଲି, ଆଉ ବାଦାମ, ତାକୁ ବି ଆଗରୁ ରୋଷ୍ଟ କରିଥିଲି। ତ ଯଦି ଆପଣ ତାକୁ ରୋଷ୍ଟ ନ କରି ବି ଥିବେ, ତାହେଲେ ତାକୁ ଏଥିରେ କଞ୍ଚା ବି ପକାଇ ରୋଷ୍ଟ କରିପାରିବେ। ତାପରେ ସେଥିରେ କିଛି କଞ୍ଚା ଲଙ୍କା, ଦୁଇ ଚାରି କୋଲା ରସୁଣ, ଅଳ୍ପ ଟିକେ ଅଦା ପକାଇ ତାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ତାପରେ ସେଥିରେ ହାଫ୍ ଚାମଚ ଲୁଣ ପକାଇ କିଛି ସମୟ ଟିକେ ରୋଷ୍ଟ କରିନେବେ। ତାପରେ ତାକୁ କାଢ଼ିଦେବେ। ଏବେ ତାକୁ ଆମେ କୁଟି ନେବା। ଆପଣମାନେ ଦେଖିପାରୁଥିବେ, କେତେ ଭଲ ଭାବରେ ମୋର ଏଇଟା କୁଟି ହୋଇଯାଇଛି। ୟାର ଟେକ୍ସଚର୍ ଆପଣ ଦେଖିପାରୁଥିବେ, ଟେଷ୍ଟ ବି ବହୁତ ବଢ଼ିଆ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏଇଟାକୁ ଆମେ କାଙ୍କଡ଼ରେ ପକାଇବା। ତ ତାପରେ କଡ଼େଇରେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଅଳ୍ପ କିଛି ଭୃସଙ୍ଗ ପତ୍ର ଆକୁ ପକାଇ ସାରିବା ପରେ ତା ଉପରେ କଟା ହୋଇ ରହିଥିବା ପିଆଜ ପକାଇ କିଛି ସମୟ ଟିକେ ଭାଜି ନେବା। ତ ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା ବେଳକୁ ସେଥିରେ କଟା ହୋଇ ରହିଥିବା ଟମାଟୋ ପକାଇ କିଛି ସମୟ ଟିକେ ଭାଜି ନେବା। ତାପରେ ତାକୁ ଢାଙ୍କି ଦେବା। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ତାକୁ ଆଉ ଥରେ ଟିକେ ଗୋଳେଇ ନେବା। ଏବେ ସେଥିରେ ପକାଇବା କଟା ହୋଇ ରହିଥିବା କାଙ୍କଡ଼। ତାକୁ ପକାଇ କିଛି ସମୟ ଟିକେ ଭଲ ଭାବରେ ଭାଜି ନେବା ଆଉ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ। ତାପରେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆଧା ଚାମଚ ହଳଦୀ ପାଉଡ଼ର, ଆଧା ଚାମଚ ଲଙ୍କା ଗୁଣ୍ଡ, ଆଧା ଚାମଚ ଜିରା ଗୁଣ୍ଡ, ଆଧା ଚାମଚ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ହିଙ୍ଗ। ହେଙ୍ଗୁର ଫ୍ଲେଭରଟା ଏଇ ଯେଉଁ କାଙ୍କଡ଼ର ଭଜାଟାକୁ ଆହୁରି ଦ୍ୱିଗୁଣିତ କରିବ ତା'ର ସ୍ୱାଦକୁ। ତ ଏସବୁ ପକାଇ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏସବୁ ଭଲ ଭାବରେ ମିକ୍ସ ହୋଇଯାଇଛି। ତ ସେଥିରେ ଅଳ୍ପ ପାଣି ଦେବା, ମାନେ ଆଧା କପ୍ରୁ ବି କମ୍ ପାଣି ଦେଇ ତାକୁ ଗୋଳେଇ ନେବା। ତାପରେ ତାକୁ ଆମେ ସିଝିବା ପାଇଁ ଢାଙ୍କି ଦେବା। ତ ତାପରେ 5 ମିନିଟ୍ ଛାଡ଼ିଦେଲା ପରେ ଘୋଡ଼ଣା କାଢ଼ିକି ତାକୁ ଆମେ ଗୋଳେଇ ନେବା। ଏବେ ତ କାଙ୍କଡ଼ ସିଝି ଆସିଲାଣି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କାଙ୍କଡ଼ ମୋର ପ୍ରାୟ 80% ସିଝିଗଲାଣି। ତାପରେ ସେଥିରେ ଆମେ ଆଡ଼୍ କରିବା କୁଟା ହୋଇ ରହିଥିବା ମିକ୍ସଚର୍କୁ, ଯେଉଁଟାକି କାଜୁ, ବାଦାମ, ଲଙ୍କା, ରସୁଣ ଆଉ ଅଦାର ମିକ୍ସଚର୍। ଏବେ ତାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ କିଛି ସମୟ ପାଇଁ ଢାଙ୍କି ଦେବା, ଯେମିତିକି ସେ ମିକ୍ସଚର୍ଟା କାଙ୍କଣରେ ପୁରା ଲାଗିଯିବ। ଏବେ 5 ମିନିଟ୍ ପରେ ଘୋଡ଼ଣା କାଢ଼ିକି ତାକୁ ଟିକେ ଗୋଳେଇ ନେବା। ତାପରେ ସେଥିରେ ଆମେ ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇଦେବା। ଅଳ୍ପ ଟିକେ ଲେମ୍ବୁ ଚୁପୁଡ଼ି ଦେବା, ଯେଉଁଟାରେ କି ଟିକେ ଖଟାସ ଆସିବ, ଖଟାର ଫ୍ଲେଭରଟା ଆସିବ ଆଉ ସେଇଟା କି ବହୁତ ବଢ଼ିଆ ଲାଗିବ। ଆଉ ଅଳ୍ପ ଗରମ ମସଲା। ଗରମ ମସଲା ପକାଇଲା ପରେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଏଇ ରେସିପିଟିକୁ ନିହାତି ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କ ଘରେ କାଙ୍କଡ଼ର ସବଜି କେହି ଖାଉନଥିବେ, ତାହେଲେ ଏମିତି ବନାନ୍ତୁ, ନିହାତି ସମସ୍ତେ ଖାଇବେ। ତ ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମା ଭୁଲିବେନି। ଟାଟା।